କ'ଣ ଖାଇବା କୁହ, କରିଦେବି। ଘରେ ବେଲ ଅଛି ନା? ବେଲପଣା କରୁନା ପିଇବା। ଚାଲନ୍ତୁ ଏବେ ବେଲପଣା ଷ୍ଟାର୍ଟ କରିବା। ପ୍ରଥମେ ବେଲକୁ ଭାଙ୍ଗି ମଞ୍ଜି ବାହାର କରିଦିଅନ୍ତୁ। ତାପରେ ଦହି, ଚିନି ଦେଇପାରିବେ, କିନ୍ତୁ ମୁଁ ଗୁଡ଼ ଦେଇଛି। କଦଳୀ, ବୁନ୍ଦି, ଛେନା ଦେଇପାରିବେ। ମୋ ପାଖରେ ଛେନା ନଥିଲା, ସେଥିପାଇଁ ମୁଁ ରସଗୋଲା ଦେଇଦେଲି। ଆପଣମାନେ ନଡ଼ିଆ ଦେଇପାରିବେ, ମୋ ପାଖରେ ନଥିଲା ମୁଁ ଦେଇନି। ଗୋଲମରିଚ ଗୁଣ୍ଡ ଦେଇ ପାଣି ଦେଇ ଭଲ ଭାବରେ ଗୋଳେଇବା। ଏବେ ଗ୍ଲାସରେ ବାଢ଼ିବା। କାଜୁ ଉପରେ ଟିକେ ପକାଇ ଦେଇଛି। ଏବେ ରେଡ଼ି ହୋଇଗଲା ଆମ ବେଲପଣା। ଏବେ ତାଙ୍କୁ ଦେଇ ପଚାରେ କେମିତି ଲାଗୁଛି ବେଲପଣାର ଟେଷ୍ଟ। ଚାଲନ୍ତୁ ଦେବା ତାଙ୍କୁ। ଏଇ ନିଅ ତମ ବେଲପଣା। ହଁ, ବହୁତ ବଢ଼ିଆ ହେଇଛି।